जय हिंद। Hello friends, welcome to my YouTube channel. आप सभी को बहुत बहुत स्वागत है। दोस्तों, आज इस वीडियो में सोलर सिस्टम या सौर मंडल की बारे में जानेंगे। चलिए शुरू करते हैं वीडियो को। ସୌରମଣ୍ଡଳ ବା ସୋଲାର ସିଷ୍ଟମ୍। ପ୍ରଥମେ ସୌରମଣ୍ଡଳ ବିଷୟରେ ଆମେ ଜାଣିବା। ସୌରମଣ୍ଡଳ ସୂର୍ଯ୍ୟ ଓ ଏହାକୁ ପ୍ରଦକ୍ଷିଣ କରୁଥିବା ସମସ୍ତ ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ ଓ ଧୂମକେତୁ ଇତ୍ୟାଦିକୁ ନେଇ ଗଠିତ ହୋଇଥାଏ। ସୌରମଣ୍ଡଳରେ ଆଗରୁ 9ଟି ଗ୍ରହ ରହିଥିଲା ଏବଂ ବର୍ତ୍ତମାନ 8ଟି ଗ୍ରହ ଅଛି। 2006 ମସିହାରେ ପ୍ଲୁଟୋକୁ ବାମନ ଗ୍ରହ କହି ହଟାଇ ଦିଆଯାଇଥିଲା। ଏବଂ ସୌରମଣ୍ଡଳ ବିଷୟରେ ଆମେ ଜାଣିବା। ସୂର୍ଯ୍ୟକୁ ପରିକ୍ରମଣ କରୁଛନ୍ତି 8ଟି ଗ୍ରହ। ସେହି 8ଟି ଗ୍ରହ ହେଉଛନ୍ତି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନ୍ସ ଆଉ ନେପଚୁନ୍। ଏକ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଯେ ଶୁକ୍ର ଏବଂ ୟୁରେନ୍ସ ସୂର୍ଯ୍ୟକୁ ପୂର୍ବରୁ ପଶ୍ଚିମ ଦିଗରେ ପରିକ୍ରମା କରନ୍ତି। ଅନ୍ୟ ସମସ୍ତ ଗ୍ରହଗୁଡ଼ିକ ପଶ୍ଚିମରୁ ପୂର୍ବ ଦିଗକୁ ପରିକ୍ରମା କରନ୍ତି। ଏବଂ ଶୁକ୍ର ଏବଂ ୟୁରେନ୍ସରେ ଯେତେବେଳେ ସୂର୍ଯ୍ୟାସ୍ତ ହୁଏ ପୂର୍ବ ପଟୁ ଏବଂ ସୂର୍ଯ୍ୟ ଉଦୟ ହୁଅନ୍ତି ପଶ୍ଚିମ ପଟୁ। ଏହା ଥିଲା ମହତ୍ତ୍ୱପୂର୍ଣ୍ଣ କଥା। ତେବେ ସୌରମଣ୍ଡଳର ସୌର ପ୍ରଣାଳୀର ସିଦ୍ଧାନ୍ତ ଦେଇଥିଲେ କୋପରନିକସ୍ ଏବଂ ସୌର ପ୍ରଣାଳୀର ଗତିର ନିୟମ ଦେଇଥିଲେ କେପ୍ଲର। ସୂର୍ଯ୍ୟ ବିଷୟରେ ଆଲୋଚନା କରିବା। ସୂର୍ଯ୍ୟ ଏକ ଗୋଲାକାର ମହାକାଶୀୟ ଆଲୋକପିଣ୍ଡ। ଆକାଶଗଙ୍ଗା ଛାୟାପଥରେ ଥିବା ଅଗଣିତ ତାରକା ମଧ୍ୟରୁ ସୂର୍ଯ୍ୟ ହେଉଛି ଅନ୍ୟତମ। ସୂର୍ଯ୍ୟ ପୃଥିବୀର ନିକଟତମ ତାରା ଅଟେ। ସୂର୍ଯ୍ୟରେ ହାଇଡ୍ରୋଜେନ୍ 71%, ହିଲିୟମ୍ 26.5% ଏବଂ ଅନ୍ୟାନ୍ୟ ତତ୍ତ୍ୱ 2.5%। ସୂର୍ଯ୍ୟକିରଣ ପୃଥିବୀକୁ ଆସିବା ପାଇଁ 8 ମିନିଟ୍ 16 ସେକେଣ୍ଡ ନେଇଥାଏ ଏବଂ ସୂର୍ଯ୍ୟର ଆବର୍ତ୍ତନ କାଳ ହେଉଛି 25 ଦିନ। ଏବଂ ବର୍ତ୍ତମାନ ବୁଧ ଗ୍ରହ ବିଷୟରେ ବା ମର୍କ୍ୟୁରୀ ବିଷୟରେ ଆମେ ଆଲୋଚନା କରିବା। ସୌରମଣ୍ଡଳର ସବୁଠାରୁ ସାନ ଗ୍ରହ ଏବଂ ସୂର୍ଯ୍ୟର ନିକଟବର୍ତ୍ତୀ ଅଟେ। ଏହି ଗ୍ରହରେ ଦିନବେଳା ଗରମ ହୁଏ ଏବଂ ରାତିରେ ବହୁତ ଥଣ୍ଡା ହୁଏ। ଦିନବେଳା 427 ଡିଗ୍ରୀ ସେଲସିୟସ୍ ଏବଂ ରାତିରେ -173 ଡିଗ୍ରୀ ସେଲସିୟସ୍ ରହେ। ବୁଧ ଗ୍ରହ ସୂର୍ଯ୍ୟକୁ 88 ଦିନରେ ପରିକ୍ରମା କରିଦେଇଥାଏ ଏବଂ ଏହି ଗ୍ରହରେ ବାୟୁମଣ୍ଡଳ ନାହିଁ ଏବଂ କୌଣସି ଏହାର ଉପଗ୍ରହ ମଧ୍ୟ ନାହିଁ। ଶୁକ୍ର ଗ୍ରହ ଏହା ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହା ପୃଥିବୀର ସବୁଠାରୁ ନିକଟତମ ଗ୍ରହ ଅଟେ। ଏହା ସୌରମଣ୍ଡଳର ସବୁଠାରୁ ଉଜ୍ଜଳ ଗ୍ରହ ଏବଂ ବହୁତ ଗରମ ମଧ୍ୟ ହୋଇଥାଏ। ଶୁକ୍ର ଅନ୍ୟ ଗ୍ରହମାନଙ୍କ ବିପରୀତ ଦିଗରେ ସୂର୍ଯ୍ୟର ପରିକ୍ରମା କରେ, ଯାହାକି ପୂର୍ବ ଦିଗରେ। ତେଣୁ ଏହି ଗ୍ରହର ସୂର୍ଯ୍ୟ ଉଦୟ ପଶ୍ଚିମ ଦିଗରେ ଏବଂ ସୂର୍ଯ୍ୟାସ୍ତ ହୁଏ ପୂର୍ବ ଦିଗରେ। ତେଣୁକରି ଏହି ଗ୍ରହକୁ ଇଭିନିଂ ଷ୍ଟାର ଏବଂ ମର୍ଣ୍ଣିଂ ଷ୍ଟାର ବୋଲି ମଧ୍ୟ କୁହାଯାଏ। ଆକାର ଏବଂ ଘନତ୍ୱରେ ପୃଥିବୀ ସଙ୍ଗେ ଏହି ଗ୍ରହ ସମାନ। ତେଣୁକରି ଆର୍ଥ ଟ୍ୱିନ୍ ଓ ଆର୍ଥ ସିଷ୍ଟର, ପୃଥିବୀର ଭଉଣୀ ମଧ୍ୟ ଏହାକୁ କୁହାଯାଏ। ଏହି ଗ୍ରହର ମଧ୍ୟ କୌଣସି ଉପଗ୍ରହ ନାହିଁ ଏବଂ ଏହି ଗ୍ରହର ବାୟୁମଣ୍ଡଳରେ 95% କାର୍ବନ ଡାଇଅକ୍ସାଇଡ୍ ଓ 3.5%। ପୃଥିବୀ ଆର୍ଥ ଏହା ସୌରମଣ୍ଡଳର ଏକମାତ୍ର ଗ୍ରହ ଯେଉଁଠି ଜୀବନ ସମ୍ଭବପର ହୋଇଥାଏ। ପୃଥିବୀର ବିଷୁବ ବ୍ୟାସ ଏବଂ ମେରୁ ବ୍ୟାସର ଅନ୍ତର ପ୍ରାୟତଃ 43 କିଲୋମିଟର। ପୃଥିବୀ ନିଜ ଅକ୍ଷ ଚାରିପଟେ 23 ଡିଗ୍ରୀ ଅଧା ଢାଲୁ ରହିଛି ଏବଂ ପୃଥିବୀ ନିଜ ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ 27 କିଲୋମିଟର ପର ମିନିଟ୍ରେ ଘୁରେ ଓ ଥରେ ଘୁରିବାକୁ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ନେଇଥାଏ। ଜଳର ଉପସ୍ଥିତି ଥିବା ଯୋଗୁଁ ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ପୃଥିବୀର ସୂର୍ଯ୍ୟକୁ ପରିକ୍ରମା କରିବାକୁ 365 ଦିନ, 5 ଘଣ୍ଟା 48 ମିନିଟ୍ ଏବଂ 46 ସେକେଣ୍ଡ ଲାଗିଥାଏ। ସବୁଠାରୁ ଅଧିକ ଚମକିଲା ତାରା ସାଇରସ୍ ଏବଂ ପୃଥିବୀଠାରୁ ସୂର୍ଯ୍ୟର ଦୂରତା। ପୃଥିବୀ ଅଣ୍ଡାକାର ପଥରେ ସୂର୍ଯ୍ୟକୁ ପରିକ୍ରମା କରେ, ତେଣୁ ସୂର୍ଯ୍ୟଠାରୁ ଏହାର ଦୂରତା କମ୍ ବା ବେଶୀ ହୋଇଥାଏ। ଅଧିକ ଦୂର 4 ଜୁଲାଇରେ ହୋଇଥାଏ ଏବଂ କମ୍ ଦୂର 3 ଜାନୁଆରୀରେ ହୋଇଥାଏ। ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଥିବା ଦୂରତାକୁ ଖଗୋଳୀୟ ଏକକ ବୋଲି କୁହାଯାଏ। ମଙ୍ଗଳ ଗ୍ରହ ବିଷୟରେ ଜାଣିବା। ମଙ୍ଗଳ ମାର୍ସ ଏହାକୁ ଲାଲ ଗ୍ରହ ବା ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ। ଆଇରନ୍ ଅକ୍ସାଇଡ୍ ଯୋଗୁଁ ଏହାର ରଙ୍ଗ ଲାଲ ଦେଖାଯାଏ। ପୃଥିବୀ ପରି ଏହା ନିଜ ଅକ୍ଷରେ 25 ଡିଗ୍ରୀ ଝୁକିଅଛି, ତେଣୁ ଏଠାରେ ଋତୁ ପରିବର୍ତ୍ତନ ମଧ୍ୟ ଦେଖାଯାଏ। ଏହି ଗ୍ରହରେ ବାୟୁମଣ୍ଡଳର ପତଳା ଆବରଣ ଅଛି, ଯେଉଁଥିରେ ନାଇଟ୍ରୋଜେନ୍ ଏବଂ ଆର୍ଗନ୍ ଗ୍ୟାସ୍ ଅଛି। ମଙ୍ଗଳର 2ଟି ଉପଗ୍ରହ ଅଛି, ଫୋବସ୍ ଏବଂ ଡିମୋସ୍। ଡିମୋସ୍ ହେଉଛି ସୌରଜଗତର ସବୁଠାରୁ ଛୋଟ ଉପଗ୍ରହ। ସୌରମଣ୍ଡଳର ସବୁଠାରୁ ବଡ଼ ଜ୍ୱାଳାମୁଖୀ ଅଲିମ୍ପିକ୍ସ ମୁନ୍ସ ରହିଛି। ତେବେ ଆସନ୍ତୁ ବୃହସ୍ପତି, ଯେଉଁଟାକି ସୌରଜଗତର ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ବୃହତ୍ତମ ଗ୍ରହ ରୂପେ କଳନା କରାଯାଏ। ସୌରମଣ୍ଡଳର ଏହା ଏକ ବଡ଼ ଗ୍ରହ ଏବଂ ଏହାର ଉପଗ୍ରହ ସଂଖ୍ୟା ହେଉଛି 63। ସମସ୍ତ ଗ୍ରହମାନଙ୍କ ଠାରୁ ଏହାର ରୋଟେସନ୍ ସ୍ପିଡ୍ ଅଧିକ ହୋଇଥାଏ, ଯାହାକି 10 ଘଣ୍ଟା ସମୟ ଏବଂ ସୂର୍ଯ୍ୟକୁ ପରିକ୍ରମଣ କରିବାକୁ 12 ବର୍ଷ ସମୟ ଏହାକୁ ଲାଗିଥାଏ। ଶନି ବିଷୟରେ ଜାଣିବା। ଶନି ଏହା ଆକାରରେ ଦ୍ୱିତୀୟ ବଡ଼ ଗ୍ରହ ଅଟେ। ଏହି ଗ୍ରହର ଏକ ବିଶେଷତ୍ୱ ହେଉଛି ଏହାର ଚାରିପଟେ ଆଲୋକର ଏକ ବଳୟ ରହିଛି। ଏହି ବଳୟ ସଂଖ୍ୟା 7 ଅଟେ ଓ ଏହାକୁ ଗାଲିଲିଓ ସର୍ବପ୍ରଥମେ ଖୋଜି ପାଇଥିଲେ। ଶନିର ସବୁଠାରୁ ବଡ଼ ଉପଗ୍ରହ ହେଉଛି ଟାଇଟନ୍, ଯାହାକି ସୌରମଣ୍ଡଳର ଦ୍ୱିତୀୟ ବଡ଼ ଉପଗ୍ରହ ଅଟେ। ଏହାର ଘନତ୍ୱ ଜଳରୁ କମ୍ ଅଟେ। ଯଦି ଏହାକୁ ଜଳରେ ରଖାଯାଏ ତେବେ ଏହା ଭାସିବ। ୟୁରାନସ୍ ଏହା ସୌରମଣ୍ଡଳର ତୃତୀୟ ସବୁଠାରୁ ବଡ଼ ଗ୍ରହ ଅଟେ। ଏହାର ବାୟୁମଣ୍ଡଳରେ ମିଥେନ୍ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ଶେଷରେ ନେପଚୁନ୍, ଏହା ଏକ ସବୁଜ ରଙ୍ଗର ଗ୍ରହ ଅଟେ, ଯାହାକି ସୂର୍ଯ୍ୟଠାରୁ ଅଧିକ ଦୂରରେ ଅବସ୍ଥିତ। ଏଥିରେ ମିଥେନ୍ ଅଧିକ ମାତ୍ରାରେ ଥିବା ଯୋଗୁଁ ଏହାର ରଙ୍ଗ ସବୁଜ ଦେଖାଯାଏ। ଚାଲନ୍ତୁ ଆରମ୍ଭ କରିବା ଆମେ କ୍ୱେଶ୍ଚିନ୍ ଆନ୍ସର ସେସନ୍। ସୌର ପ୍ରଣାଳୀ ସର୍ବପ୍ରଥମେ କିଏ ଖୋଜିଥିଲେ? ଉତ୍ତର କୋପରନିକସ୍। କ୍ୱେଶ୍ଚିନ୍ ନମ୍ବର 2, ସୌରମଣ୍ଡଳରେ କେତୋଟି ଗ୍ରହ ଅଛି? ଉତ୍ତର 8ଟି। କ୍ୱେଶ୍ଚିନ୍ ନମ୍ବର 3, ନୀଳ ଗ୍ରହ କାହାକୁ କୁହାଯାଏ? ଉତ୍ତର ପୃଥିବୀ। କ୍ୱେଶ୍ଚିନ୍ ନମ୍ବର 4, ମର୍ଣ୍ଣିଂ ଷ୍ଟାର କେଉଁ ଗ୍ରହକୁ କୁହାଯାଏ? ଉତ୍ତର ଶୁକ୍ର ଗ୍ରହ। କ୍ୱେଶ୍ଚିନ୍ ନମ୍ବର 5, ବୃହସ୍ପତିର କେତୋଟି ଉପଗ୍ରହ ଅଛି? ଉତ୍ତର 63ଟି। କ୍ୱେଶ୍ଚିନ୍ ନମ୍ବର 6, ଚନ୍ଦ୍ର କେଉଁ ଗ୍ରହର ଉପଗ୍ରହ? ଉତ୍ତର ପୃଥିବୀ।